କିନ୍ତୁ ଆଜି ଏକ ଏମିତି କାହାଣୀ ଭିତରକୁ ଯିବା, ଯେଉଁଠି ଦୁଇଟି ଅଲଗା ଦୁନିଆ ମିଶିଯାଏ। କଥାଟା ଶୁଣିଲେ ଟିକେ ଅଜବ ଲାଗୁଛି ନା? କିନ୍ତୁ ଦେଖିବା କାହାଣୀରେ ଆଗକୁ କ'ଣ ହେଉଛି। ଗୋଟିଏ ବିଶାଳ ଜଙ୍ଗଲରେ ରହୁଥିଲେ ଦୁଇଟି ସମ୍ପୂର୍ଣ୍ଣ ଅଲଗା ଜୀବ, ଜଣେ ପରାକ୍ରମୀ ସିଂହ ଆଉ ଜଣେ ଛୋଟିଆ ମୂଷା। ଦିନକର କଥା, ଦ୍ୱିପ୍ରହର ସମୟରେ ଜଙ୍ଗଲର ରାଜା ଏକ ଗଛ ଛାଇରେ ଶୋଇଥାନ୍ତି। ଆଉ ସେଇ ବାଟେ ଯାଉଥିବା ଗୋଟେ ଦୁଷ୍ଟ ମୂଷା ନ ଜାଣିପାରି ରାଜାଙ୍କ ଉପରେ ଚଢ଼ିଗଲା। ବ୍ୟାସ୍, ସିଂହର ନିଦ ଭାଙ୍ଗିଗଲା ଆଉ ରାଗରେ ସେ ମୂଷାକୁ ନିଜ ପଞ୍ଜାରେ ମାଡ଼ି ବସିଲା। ସିଂହ ଗର୍ଜନ କରି କହିଲା, "ତୋର ଏତେ ସାହସ, ମୋ ନିଦ ଭାଙ୍ଗିଲୁ?" ମୂଷାଟି ତ ପୂରା ଡରି ଯାଇଥିଲା। ସେ କହିଲା, "ମହାରାଜ, ମୋତେ ଛାଡ଼ିଦିଅନ୍ତୁ, ମୁଁ କେବେ ଆପଣଙ୍କ କାମରେ ଆସିପାରେ।" ସିଂହ ତ ଏକଥା ଶୁଣି ହସିଲା। ଭାବିଲା, ଏତେ ଛୋଟ ଜୀବଟେ ମୋତେ କି ସାହାଯ୍ୟ କରିବ? ହେଲେ ସିଂହର ଦୟା ଆସିଲା ଆଉ ସେ ମୂଷାକୁ ଯିବାକୁ ଦେଲା। ମୂଷାଟି ବି ଧନ୍ୟବାଦ ଜଣେଇ ପଳେଇଲା। କିଛିଦିନ ପରେ କିନ୍ତୁ କାହାଣୀରେ ଏକ ନୂଆ ମୋଡ଼ ଆସିଲା। ଏଥର ଭୂମିକା ବଦଳି ଯାଇଥିଲା। ଜଣେ ଶିକାରୀ ଜଙ୍ଗଲରେ ସିଂହକୁ ଧରିବା ପାଇଁ ଏକ ବଡ଼ ଜାଲ ବିଛାଇଥିଲା। ଆଉ ଦୁର୍ଭାଗ୍ୟବଶତଃ ସେହି ବାଟ ଦେଇ ଯାଉଥିବା ସିଂହ ସେହି ଜାଲରେ ଫସିଗଲା। ସିଂହର ସେହି ଗର୍ଜନ କିନ୍ତୁ ସେହି ଛୋଟ ମୂଷା କାନରେ ପଡ଼ିଲା ଆଉ ସେ ଦୌଡ଼ି ଆସିଲା। ମୂଷାଟି ତାର କଥା ରଖିଲା। ସେ ସାଙ୍ଗେ ସାଙ୍ଗେ ରାଜାଙ୍କୁ ବଞ୍ଚେଇବା କାମରେ ଲାଗିପଡ଼ିଲା। ନିଜର ଛୋଟ ଛୋଟ କିନ୍ତୁ ତୀକ୍ଷ୍ଣ ଦାନ୍ତରେ ସେ ଜାଲର ଦଉଡ଼ିକୁ କାଟିବାକୁ ଲାଗିଲା। ଦେଖୁ ଦେଖୁ ପୂରା ଜାଲଟା କଟିଗଲା ଆଉ ସିଂହ ଶେଷରେ ମୁକ୍ତ ହେଲା। ସେଦିନ ସିଂହ ବୁଝିଗଲା ଯେ କାହାକୁ ବି କେବେ ଛୋଟ ଭାବିବା ଉଚିତ ନୁହେଁ। ସିଂହ ମୂଷାକୁ ଧନ୍ୟବାଦ ଦେଲା ଆଉ ସେହି ଦିନଠୁ ସେମାନେ ଭଲ ସାଙ୍ଗ ହୋଇଗଲେ। ଏହି କାହାଣୀ ଆମକୁ ଭାବିବାକୁ ବାଧ୍ୟ କରେ, ବଡ଼ ଆଉ ଛୋଟ ଭିତରେ ପ୍ରକୃତ ଶକ୍ତି କାହା ପାଖରେ ଥାଏ।